जय श्रीराम सावन आप स्वागत कर मोर गोटे नुआ ब्लॉग को जेहेतु आज शनिवार तो आज क्लास नाला आज बुला पड़े मो सागे ये गोटे प्रांक होगा वीडियो ऑन करने बहुत बाटर वीडियो कर आइली ये जाना पड़े वीडियो ऑन करनी छाड़ जहाँ बात होगा आज बेबिनर मोर पड़े बुलापी पार्क बुलूँ तेलीवाली पार्क देखो बेबिन कहला पानी पूरा है पूरा पार यपटर अधिक घास ये काटिले हाँ देखो एरा उपड़ा ही रखा है बोधे कटाकटी होरा देखो अधिक घास बुर्ष छिंडाना छिंडाना फूल छिंडाना आओ बेबिन फूल छिंडे देता कहली सीसीटीवी लगी से डरिकी दौड़ी आएपट और दोली अच्छी से पट जानचु ना कि हाँ से तार खेला खेली कल खेला खेली कर तार बुले दवा टे पार्क से जापार ना जेहतु कड़ा जोर का कौड़ा एटा ना एटा कौड़ा गलु एटा खेल एटा खेल एटा से धरुनु एपट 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 बेबिन कहीदेले खेला हो तो से खेलुच तक कि हो ना खेल ना एटा जिम सेटअप अच्छी पट्टा आम पट्टार अच्छु लगे से खेलू से खेली जानचु ना हाथ पाइब ना तोर चढ़नु ठिया हाँ सब मुझे खेली बेबिन पूरा डरीगला ऐसे जाऊँ सेमती पूरा हाँ खेलला एबे दोली आड़ को बसिया जगह हेपट अच्छे आगर गोटे यहाँ अच्छी गोटे बसिया जगह से जाऊँ चल चल पहुँच गए आप देखा अच्छे देखु ये बसी पारे पचर भी थिला बसिया जगह आगर आहरी गोटे जगह अच्छी ये बसिया पूरा व्यू पूरा ट्रेन व्यू आसुची पूरा लगी से दौड़ दौड़ी पलैला खेलिया से दौड़ दौड़ी पलैला पूरा हेठिया देखु आउ
ଦେଖୁଛି କେତେ ଗୁଡ଼ାଏ ଅଛି ଦେଖନ୍ତୁ ଆପଣମାନେ। ଏ ଲୋକ ଅଛନ୍ତି, ଭିଡ଼ିଓ କରିବା ପସିବୁଲ୍ ହେବନି ହେଲା କି, ସର୍ଟ ଟିକେ କରିଦେବି। ଓକେ, ବସିବାକୁ ଏଠାରେ ବସିବା, ତାକୁ ମୁଁ ବୁଲେଇବି। ଆପଣମାନେ ଦେଖନ୍ତୁ, ଧରତା ଏତିକି ନା ଆଉ ଜୋର ଦେବି, ଆଉ ଜୋର। ଏବେ ଖେଳି ସାରିଲୁ, ଏବେ ଯାଉଛୁ ପୁଣି। ଏବେ ଚାଲିଲୁ ଘରକୁ ପଳେଇବା ହେଲା କି। ସେ ଖେଳିବାକୁ ଆସିଲା, ତାକୁ ଖେଳେଇ ଦେଲି। ଆଉ ଏବେ ଘରକୁ ପଳେଇବା ମାନେ ଟାଇମ୍ ହେଇଗଲାଣି। ମୁଁ ଘରକୁ ଗଲେ ପୁଣି ସନ୍ଧ୍ୟା ଦେବି, ତାପରେ ମନ୍ଦିର ଯିବି। କ'ଣ ନଡ଼ିଆ ଗଛ ଲାଗିଛି ହେଲା। ଆଉ ଏପଟ କଦଳୀ ଗଛ ଲାଗିଛି ସବୁ ଦେଖନ୍ତୁ, ଆମ୍ବ ଗଛ, କଦଳୀ ଗଛ ଦେଖନ୍ତୁ ସବୁ ଲାଗିଛି। କଦଳୀ ଗଛ ଏଗୁଡ଼ା ଲାଗିଛି ସବୁ। ସେଠି ଗୋଟେ ବସିବା ପାଇଁ ଏରିଆ ଅଛି। ଆଉ ଏଇଟା ହେଲା ତା ମେନ୍ ଗେଟ୍, ଯେଉଁ ହାତୀ ଦେଖୁଛନ୍ତି ଏଇଟା ହେଲା ତା ମେନ୍ ଗେଟ୍। ଆପଣମାନେ ଯଦି ଚାହୁଁଛନ୍ତି ଗୋଟେ ପାହାଡ଼ ଭଳିଆ ହେଇଛି ବୋଲି ଚଢ଼ି ଚଢ଼ା ପଳେଇଲାଣି। ହଉ ଅଛି ଦେଖନ୍ତୁ ହେଲା କି। ଆଉ ବିଭିନ୍ନ ତା ଭିତରେ ପଶିଗଲା। ମୁଁ ବି ଯାଏ, କେତେ ଗୁଡ଼ାଏ ଗଛ ହେଇଛି ଦେଖନ୍ତୁ, ଫୁଲ ଗଛ, ଗୋଲାପ ଗଛ, ସବୁ ଫୁଲ ଗଛ କେତେ ଗୁଡ଼ାଏ ହେଇଛି, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ ସେ ପଳେଇଥିଲା ପୁଣି ବାହାରିକି, ପୁଣି ଆଉଥରେ ଆଇଲା। ଦୂରରୁ ଦେଖା ହେଲା ଗୋଲାପ ଗଛ ପରିକା, କିନ୍ତୁ ଏଟା ଗୋଲାପ ଗଛ ନୁହଁ, ଏଟା ଆଉ ଗୋଟେ କି ଫୁଲ କମେଣ୍ଟରେ ଜଣେଇବେ, ମୁଁ ଜାଣିନାହିଁ। ବହୁତ ଗୁଡ଼ାଏ ଅଛି ଦେଖନ୍ତୁ, ସେଇଠୁ ଆରମ୍ଭ କରି ଏ ଯେଉଁ ବହୁତ ଅଛି, ସେ ପଛ ଯାଏଁ ପୁରା ଅଛି ହେଲା କି ନା। ଆଉ ଏବେ ଯିବା, ଆହୁରି କି ଗଛ ଗୁଡ଼ା ଅଛି ହେଲା କି। ଏଇ ଘାସ ଗୁଡ଼ା କଟା ହୁଏ, କିନ୍ତୁ ଯେଉଁ ବର୍ଷା ଯୋଗୁଁ କଟା ହେଇନି ବୋଧେ। ଘାସ ଗୁଡ଼ା କଟା ହୁଏ ମୁଁ ଜାଣିଛି, ମୁଁ ଆସେ ବହୁତ ଥର। ଘାସ ଗୁଡ଼ା କଟା ହୁଏ, ମୁଁ ଦେଖିଯିବି ନିଜେ। ଏ ବର୍ଷା ପାଇଁ ହେଲା କି ଯେଉଁ 4-5 ଦିନ ହେଲା ପୁରା ଲାଗାତାର ବର୍ଷା ହେଉଛି, ସେଇଥିପାଇଁ କାଟି ନଥିବେ। ଏଗୁଡ଼ା ଦେଖନ୍ତୁ କେତେ ଗୁଡ଼ା ଦେଖନ୍ତୁ ଆପଣ। ଏଗୁଡ଼ା ସବୁ କି ଫୁଲ କମେଣ୍ଟରେ ଜଣେଇବେ। ସେଇଗୁଡ଼ା ବି କି ଗଛ ମୋତେ କମେଣ୍ଟରେ ଜଣେଇବେ, ମୁଁ ଜାଣିନାହିଁ ଭଲସେ। ଚାରିପଟ ଆମ ନଡ଼ିଆ ଗଛ। ସେଠି ଗୋଟେ ଭିଡ଼ିଓ କରିବା ପାଇଁ ଜାଗା ଦିଆହେଇଛି। ଏଇ ସେଠିକି ଯିବା ନାହିଁ ହେଲା କି। ଏଠି ନା କରାହେଇଛି, ହେଲେ ପାଣି ରଖା ହେଇନି ଏପର୍ଯ୍ୟନ୍ତ। ଆଉ ମୁଁ ଆସିକି ପହଞ୍ଚିଲି ଗେଟ୍ ପାଖରେ। ଏମାନେ ଗଛରେ ମୟୂର ହେଲା କି, ସେପଟେ ଆମର ଭାଲୁ, ହାତୀ, ଘୋଡ଼ା ଏରା ସବୁ ବନା ହେଇଛି ହେଲା କି। ତ ଗୋଟେ ୟୁନିକ୍ ଟାଇପ୍ ଲାଗୁଛି ପାର୍କଟା। ଏଠି ବୁଦ୍ଧଦେବଙ୍କର ମୂର୍ତ୍ତି ଅଛି। ଏବେ ଆମମାନେ ଗେଟ୍ ପାଖରେ ପହଞ୍ଚିଗଲୁଣି, ଏବେ ଯିବା ଚାଲ ଆପଣମାନେ ହେଲା କି। ଏଇଟା ହେଲା ତା ମେନ୍ ଗେଟ୍। ଏଇଟା ଏପଟେ ବି ଘର ଫର ଅଛି ପାର୍କ ଭିତରେ ହେଲା କି, ଗେଷ୍ଟ ମାନଙ୍କ ପାଇଁ। ଏଇଟା ପାର୍କର ଏରିଆ, ମାନେ ପାର୍କ ବାହାର ଏରିଆ। ଆପଣ ଯଦି ଆସିବେ ଭୋଜି ଭୋଜି କରିବା ପାଇଁ, ଏଇ ଯେଉଁ ଗଛଟି ଦେଖୁଛନ୍ତି ଆପଣ ଦେଖୁଛନ୍ତି, ସେଇଠି ଆସି ଭୋଜି କରିପାରିବେ। ହାଲାକି ଯଦି ପାର୍କରେ ସିକ୍ୟୁରିଟି, ଆପଣ ସେଇଠୁ ପାଣି ଆଣିପାରିବେ। ମୁଁ ଦେଖେଇ ଦେଉଛି ଟାଙ୍କିଟା, ଆପଣମାନେ ଦେଖନ୍ତୁ। ଏଇଟା ଟାଙ୍କିଟା ଅଛି ହେଲା କି। ଏଇ ବଡ଼ ଟାଙ୍କିରୁ ସେ ଛୋଟ ଟାଙ୍କିଟାକୁ ପାଣି ଆସେ। ସେଇଠୁ ଆସନ୍ତି ବହୁତ ଲୋକ ଆସନ୍ତି ଭୋଜି କରିବା ପାଇଁ, ଭୋଜି କରିକି ଯାଆନ୍ତି। ଆପଣମାନେ ଆସନ୍ତୁ, ଭୋଜି କରିକି ଯାଆନ୍ତୁ। ରହିଲି, ଜୟ ଶ୍ରୀରାମ, ଗୁଡ୍ ବାଏ।